ଏବେ ତ ଦେଖୁଛନ୍ତି ଶୀତ ଦିନ ଚାଲିଛି ଆଉ ଶୀତ ଦିନର ସବୁଠୁ ଫେମସ୍ ପରିବା ହେଉଛି କୋବି। ତ ଚାଲନ୍ତୁ ଆଜି କୋବିର ଗୋଟେ ମସ୍ତ କଷାଟେ ବନେଇକି ଆପଣମାନଙ୍କୁ ଦେଖେଇବି। ନମସ୍କାର ସାଙ୍ଗମାନେ, ମୁଁ ସୋନାଲି ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି କୋବି ଆଳୁ ମଟର ଛୁଇଁର କଷା କରୁଛି। ଚାଲନ୍ତୁ ଗାଁ ଷ୍ଟାଇଲରେ କେମିତି ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଠି ଆଳୁ ଭାଜିକି ରଖିଦେଇଥିଲି ଆଉ କୋବିଟାକୁ ଭାଜୁଥିଲି। ତ ଆମର ଚୁଲିରେ ରୋଷେଇ ହୁଏ, ତ ଚୁଲିରେ ମୁଁ ଏଠି କୋବି ଭାଜିକି ଥୋଇ ଦେଇଥିଲି। କୋବି ଭଜା ସରିଲା ପରେ ସେଇ କଢ଼େଇରେ ସୋରିଷ ତେଲ ଟିକେ ପକାଇ ଦେଇଥିଲି। ସୋରିଷ ତେଲରେ କଲେ ବହୁତ ଭଲ ଲାଗିବ। ତ ସୋରିଷ ତେଲ ପକାଇଲା ପରେ ଶୁଖିଲା ଲଙ୍କା, ତେଜପତ୍ର ଟିକେ ଫୁଟଣ ପକାଇଦେବେ। ସେଇଟା ପକାଇଲେ ସ୍ୱାଦଟା ଟିକେ ବହୁତ ଭଲ ଆସେ। ତାପରେ ପିଆଜ ବଟା ଏଠି ମୁଁ ପକାଇଦେଲି। ମମି ଆମର କରିଥିଲେ ରୋଷେଇ ଆଉ ମୁଁ ବ୍ଲଗ୍ ଭିଡ଼ିଓଟା ବନାଉଥିଲି। ଚାଲନ୍ତୁ ମମିଙ୍କ ହାତରେ ଆପଣ କେମିତି ହୁଏ ଦେଖନ୍ତୁ, ବହୁତ ହି ସ୍ୱାଦ ଲାଗେ। ଆପଣମାନେ ବି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ପିଆଜ ରସୁଣ ଅଦା କଷା ହେଇସାରିଲା ପରେ ସେଥିରେ ଟିକେ ଟମାଟର ଆଉ ଟିକେ ପାଣି ଦେଇକି ଲୁଣ ଦେଇକି ପୁଣି ଟିକେ ଟମାଟରକୁ କଷେଇବେ। ଲୁଣ ପକାଇଲେ ଟମାଟରଟା ଜଲ୍ଦି ହେଇଯିବ। ତ ଚାଲନ୍ତୁ ମୁଁ ଦେଖନ୍ତୁ 3 ମିନିଟ୍ରେ ଆପଣମାନଙ୍କୁ କୋବି ଆଳୁ ମଟର ଛୁଇଁ କଷା କରିକି ଦେଖେଇବି, ସେ ବି ଭିଲେଜ ଷ୍ଟାଇଲରେ ଆଉ ବହୁତ ଟେଷ୍ଟି ଲାଗେ ଖାଇବାକୁ। ନିହାତି ଟ୍ରାଏ କରିବେ। ତ ମସଲା କଷାକଷି ସରିଗଲା। ଏଠି ସବୁ ମସଲା ଗୁଣ୍ଡ ପକାଇଦେଲି ଯେତିକ କାଶ୍ମୀର ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ ସବୁ ପକାଇକି ଆଉ କିଛି ସମୟ କଷେଇବେ। ପ୍ରଥମେ ଅଦା ରସୁଣକୁ ଭଲରେ କଷେଇଦେବେ। ତା'ର ବାସ୍ନା ପଳେଇଲା ପରେ ଏଠି ଗୁଣ୍ଡ ମସଲା ପକାଇବେ, କାରଣ ଗୁଣ୍ଡ ମସଲାକୁ ବେଶୀ ସମୟ କଷେଇବାକୁ ପଡ଼େନି। ମସଲା କଷେଇ ହେଇସାରିଲା ପରେ ମଟର ଛୁଇଁ ପକାଇକି ସେଥିରେ କଷେଇ ଦେବେ। ଆପଣ ଚାହିଁଲେ ଆଗରୁ ମଟର ଛୁଇଁଟାକୁ ଟିକେ ଲୁଣ ପାଣିରେ ସିଝେଇ ଦେଲେ ବି ହେଇପାରିବ, କିନ୍ତୁ ମସଲାରେ ପକାଇକି ଏଇଟା ସିଝିବାକୁ ବହୁତ ଟାଇମ୍ ଲାଗେନି। ତ ଆରାମରେ ମସଲାରେ କଷେଇ ଦେବେ। ମଟର ଛୁଇଁ କଷେଇ ସାରିଲା ପରେ ଏଠି ଆଳୁକୁ ବି ପକାଇ ଦେବେ। ଆଳୁକୁ ବି ଟିକେ ଭଲ ଭାବରେ ଟିକେ ପାଣି ଦେଇକି ତାକୁ କଷେଇ ଦେବେ ମସଲାରେ, ଯେମିତି ମସଲା ପାଣି ପୁରା ଯେମିତି ପିଇଯାଉ କୋବି, ଆଉ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ତ ଦେଖନ୍ତୁ ଏମିତି କିଛି କଷାକଷି କରିକି ତାକୁ ଘୋଡ଼େଇ ଦେବେ। ଭଲ ଭାବରେ କଷେଇ ହେଇଗଲେ ପାଣି ଦେଇଦେବେ ଟିକେ ସିଝିବା ପାଇଁ। ଆପଣ ଏଠି ଆମେ କଷା କରୁଛୁ ବୋଲି ଅଳ୍ପ ପାଣି ଦେଇଛି। ଆପଣମାନେ ଯେତିକି ଝୋଳ ଆପଣଙ୍କୁ ଦରକାର କି କଷା ପାଇଁ, ତ ବିଲକୁଲ ଟିକେ କମ୍ ପାଣି ଦେବେ। ତ ପାଣି ମୁଁ ଏଠି ଟିକେ ଦେଇଦେଇଛି। ତାପରେ ଟିକେ କସ୍ତୁରୀ ମେଥି ଦେଇକି ତାକୁ ଘୋଡ଼େଇ ଦେବେ ସିଝିବା ପାଇଁ। ସିଝିଗଲା ପରେ ଆମର ପ୍ରସ୍ତୁତ ହେଇଯିବ କୋବି ଆଳୁ ମଟର ଛୁଇଁ କଷା। ଦେଖୁଛନ୍ତି ଟି କେତେ ସୁନ୍ଦର ଦେଖାହେଉଛି। ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇ ଦେବେ। ଆଉ ରୁଟି ପୁରୀ ଯେଉଁଥିରେ ଖାଇବେ ବହୁତ ହି ଟେଷ୍ଟି ଲାଗିବ। ଆମେ ତ ପୁରୀ କରିଥିଲୁ। ପୁରୀ କୋବି ଆଳୁ କଷା ଶୀତ ଦିନରେ ଖାଇବାକୁ କେତେ ମଜା ଲାଗେ ଆପଣମାନେ ନିହାତି ଜାଣିଥିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେବେ। ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ କୋବି ଆଳୁ ମଟର ଛୁଇଁ କଷା। ତାକୁ ପୁରୀ ଭାତରେ ଖାଇବେ ଆଉ ନିହାତି ମୋତେ ଜଣେଇବେ କେମିତି ଲାଗିଲା ବୋଲି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହବ